ଭାଗ ଚାଷୀ ସରକାରୀ ଯୋଜନାରୁ ପଡୁଛନ୍ତି ବାଦ, ଦୁର୍ଦ୍ଦିନରେ କଟୁଛି ଜୀବନ। ଗଞ୍ଜାମରେ 50ରୁ ଉର୍ଦ୍ଧ ଭାଗ ଚାଷୀ ବିହନ ବୁଣିବା ଠାରୁ ଫସଲ ଅମଳ କରି ବିକ୍ରି କରିବା ପର୍ଯ୍ୟନ୍ତ ଅନେକ ଦୁର୍ଦ୍ଦିନରେ ଗତି କରିଥାନ୍ତି ଏମାନେ। ନା ଏମାନଙ୍କୁ ମିଳେ ବିହନ ନା ସାର, ଏମିତିକି ଅମଳ ଫସଲ ମଧ୍ୟ ମଣ୍ଡିରେ ବିକ୍ରି କରିବାର ଏମାନଙ୍କ ପାଇଁ ସୁବିଧା ନାହିଁ। ଆଉ ପ୍ରତିଟି ସମୟରେ ସାହୁକାରର ଶୋଷଣର ଶିକାର ହେଉଥିବା ଭାଗ ଚାଷୀ ଅଭିଯୋଗ କରିଛନ୍ତି। ଖାଲି ଏତିକି ନୁହେଁ, ମରୁଡ଼ି ହେଉ କି ପ୍ରାକୃତିକ ବିପର୍ଯ୍ୟୟ, ପ୍ରତିଟି ପ୍ରତିକୂଳ ପରିସ୍ଥିତିରେ ଅନେକ ଜମି ମାଲିକ ସେମାନଙ୍କୁ ଧାନ ଦେବାକୁ ବାଧ୍ୟ କରନ୍ତି। ସମବାୟ ସମିତି ଜରିଆରେ ରିହାତିରେ କୃଷି ଋଣ, ବିହନ, କୀଟନାଶକ, ସାର ପାଆନ୍ତି ନାହିଁ। ଏପରିକି ମରୁଡ଼ି, ରୋଗପୋକ ସମେତ ପ୍ରାକୃତିକ ବିପର୍ଯ୍ୟୟରେ ଫସଲ ନଷ୍ଟରେ ମିଳୁଥିବା ଇନପୁଟ ସବସିଡି, ପ୍ରଧାନମନ୍ତ୍ରୀ ଫସଲ ବୀମା ହେଉ କିମ୍ବା କୌଣସି ବନ୍ୟ ଜନ୍ତୁ ଦ୍ୱାରା ଫସଲ ନଷ୍ଟ ହେଲେ ବି ବନ ବିଭାଗ ପକ୍ଷରୁ ଦିଆଯାଉଥିବା ସହାୟତାରୁ ସେମାନେ ବଞ୍ଚିତ ହୋଇଥିବା କହିଛନ୍ତି। କିଛି ତ ଆମକୁ ତ ସୁବିଧା ନାହିଁ, ଭାଗକୁ ଭାଗ ନେଇଯାଉଛନ୍ତି, କିଛି ଆମକୁ ତାହିଁରେ ଫାସିଲିଟି କିଛି ମିଳୁନାହିଁ, ଆମକୁ କିଛି ଲୋନ୍ ମିଳୁନାହିଁ କି ପିଡ଼ିଆ ମିଳୁନାହିଁ, ଭାଗ ଏତା ମଣ୍ଡିକି ଯାଉନାହିଁ ଧାନ, ଏସବୁ କିଛି ଅସୁବିଧା ହେଉଛି ଆମକୁ। ଏବେ ପୋଡ଼ି ହେଲେ ତାଙ୍କେ ନେଲେ, ନାଉ ପାଇଲେ, ବଡ଼ି ହେଲେ ତାଙ୍କେ ପାଇଲେ, ସବୁ କିଛି ତାଙ୍କେ ନେଲେ। ନାଇଁ, ନ ଅନୁପନ ସରକାର ତରଫରୁ କିଛି ମିଳିଲା ଆଜ୍ଞା, କିଛି ନ ମିଳିବାରୁ ଆପଣ ଆମ ଗରିବ ଲୋକ ଆମେ କ'ଣ କରିବୁ, ମଣ୍ଡିରେ ମିଶି ଧାନ ମିଶି ଦେଇପାରୁନୁ, ଆଉ ଲାଭ କ'ଣ ଆଜ୍ଞା ଆମେ କରିକିରି, କିଛି ନା ଆଜ୍ଞା। ଅଧ ଲୋକ ଛାଡ଼ିଦେଲେ, ଆଉ ବାଘତାସରେ ଛାଡ଼ ଦେଇଛନ୍ତି, ବାଘତାସରେ ଛାଡ଼ ଦେଇକିରି ଏବେ ହଇରାଣ ତାଙ୍କେ ତାସି ବାଲ ପଡ଼ୁଛନ୍ତି, ଏବେ କେତେ ଜମି ମିଶି ପଡ଼ିଆ ହେଇଯାଇଛନ୍ତି ଆଜ୍ଞା। ତଥ୍ୟ କହୁଛି, ଗଞ୍ଜାମର 22ଟି ବ୍ଲକରେ ମୋଟ 251,229 ଅର୍ଥାତ 50%ରୁ ଉର୍ଦ୍ଧ ଜମିକୁ ଏହି ଭାଗ ଚାଷୀମାନେ ଚାଷ କରନ୍ତି। ହେଲେ ଭାଗ ଚାଷୀମାନେ ଜମିର ମାଲିକ ହୋଇନଥିବାରୁ ସରକାରଙ୍କ ବିଭିନ୍ନ ଯୋଜନାର ସୁବିଧା ପାଇପାରନ୍ତି ନାହିଁ। 2015 ସରକାର ଭାଗ ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ଆଇନ ନିମନ୍ତେ ଘୋଷଣା କଲେ। 2016 ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମନ୍ତ୍ରୀସ୍ତରୀୟ କମିଟି ଗଠନ ହେଲା। 2-3 ଯାଏ ତୁହାକୁ ତୁହା ବୈଠକ ହେଲା। ପୁଣି ଆଇନ ବିଭାଗର ସଚିବଙ୍କ ଅଧ୍ୟକ୍ଷତାରେ କମିଟି ମଧ୍ୟ ଗଠନ ହେଲା। ବହୁ ମାନସ ମନ୍ଥନ ପରେ ଚିଠା ଆଇନ ପ୍ରସ୍ତୁତ ହେଲା, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ ଆଇନରେ ପରିଣତ ହୋଇପାରିଲା ନାହିଁ। ବର୍ଷ ବର୍ଷ ଧରି ଭାଗ ଚାଷୀ ଯେମିତି ସମସ୍ୟା ଭୋଗୁଥିଲେ, ଏବେ ତାହା ସେମିତି ରହିଛି। ତେଣୁ ଭାଗ ଚାଷୀମାନଙ୍କ ସମସ୍ତ ସମସ୍ୟାକୁ ଗୁରୁତ୍ୱ ଦେଇ ନୂଆ ଆଇନ ଆଣିବାକୁ ଦାବି କରିଛନ୍ତି ଚାଷୀ। ଭାଗ ଚାଷରେ ଆଜ୍ଞା ନକ ନାକ୍ସେଙ୍କ କରିକିରି ମୂଲିଆ ଚାଲିଆ କରି ତଳି ତୁଳାରୁ ଖତ ମାଟିରୁ କରୁଛି, କିନ୍ତୁ ପୁଡ଼ି ଅଞ୍ଚଳ ହେଲେ ସେ ରହିତ ସାହୁକାର ନେଉଛି, ରହିତ କିଛି ଦେଉନି, ଆଉ ଆମକୁ ବହୁତ ନୁକସାନ ହେଉଛି। ଏବେ 17-18 ଗଣ ଚାଷ କରୁଛି ଆଜ୍ଞା, 12 ଗଣ ରୁଆ ସରିଲା, ଆଉ ପିଡ଼ିଆ ଖତ କିଛି ଦେଉନାହାନ୍ତି। ମୁଁ ନିଜେ କରିଛି, ନିଜେ ଇଏ କରିଛି, ମାସିଲ ଜମିର ଭାଗ ଭାଗ ନେଉଛନ୍ତି। କୃଷି ବିଭାଗର ତଥ୍ୟ ଅନୁଯାୟୀ 251,000 ଚାଷୀ ସେମାନେ ଭାଗ ଚାଷୀ ଅଛନ୍ତି, ସେମାନେ ଧାନ ଚାଷ କରନ୍ତି, ତା ସଙ୍ଗେ ସଙ୍ଗେ ସାହୁକାର ଠାରୁ ଜମି ଆଣିକରି ମଧ୍ୟ ପନିପରିବା ବି ଚାଷ କରନ୍ତି। ମାତ୍ର ପ୍ରକୃତରେ ସେମାନଙ୍କୁ କୌଣସି ପ୍ରକାର ସରକାରଙ୍କ ତରଫରୁ ସହାୟତା ମିଳେନି। ଏମିତି ବି ହୁଏ, ଆମେ ଦେଖିଛୁ କେତେକ ଜାଗାରେ ଭାଗ ଚାଷୀମାନେ ତାଙ୍କର ଯେଉଁ ସାହୁକାର ଯେତିକି ତାଙ୍କୁ ଇଏ ମିଳେ, ଧାନ ଯେତିକି ମିଳେ ସେତିକି ମଧ୍ୟ ସାହୁକାରମାନେ ନେଇଯାଆନ୍ତି, କମ ମୂଲ୍ୟରେ ନେଇଯାଆନ୍ତି, ମଣ୍ଡି ଦରରେ ବିକି ସେମାନେ ବିକିକି ଲାଭବାନ ହୁଅନ୍ତି। ତେବେ ଚାଷୀଙ୍କ ପାଇଁ ସବୁବେଳେ କୁମ୍ଭୀର କାନ୍ଦଣା କାନ୍ଦୁଥିବା ସରକାର ଭାଗ ଚାଷୀଙ୍କ ପ୍ରତି କେବେ ଗୁରୁତ୍ୱ ଦେଉଛନ୍ତି ତାହା ଦେଖିବାକୁ ବାକି। ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।